ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତର ନିଖୋଜ ଯୁବକର ମୃତଦେହ ଉଦ୍ଧାର ଘଟଣାକୁ ନେଇ ଥାନାରେ ହତ୍ୟା ଅଭିଯୋଗ ଆଣିଲେ ପରିବାରବର୍ଗ। ସୂଚନା ମୁତାବକ 29 ସେପ୍ଟେମ୍ବର ସନ୍ଧ୍ୟା ସମୟରେ ସୂର୍ଯ୍ୟକାନ୍ତ ଭୁତିଆ ନାମକ ଏକ ଯୁବକ ନିଖୋଜ ହୋଇଯାଇଥିବା ନେଇ 30 ସେପ୍ଟେମ୍ବର ସକାଳ ସମୟରେ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। 2:30 ସମୟରେ ଉଡ଼ାପଡ଼ା ବ୍ଲକ କଣ୍ଟାବଣିଆ ଥାନା ନିକଟ ଯାଇଥିବା ରେଙ୍ଗାଳି କେନାଲରେ ଭାସମାନ ଅବସ୍ଥାରେ ସୂର୍ଯ୍ୟକାନ୍ତଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଥାନା ଓ ବଅଁରପାଳ ଦମକଳ ବାହିନୀକୁ ଖବର ଦେଇ ମୃତଦେହ ଉଦ୍ଧାର କରିଥିଲେ। ମୃତଦେହକୁ ବଅଁରପାଳ ଥାନା ଚିହ୍ନଟ କରିଥିଲେ କି ନିଖୋଜ ଯୁବକ ସୂର୍ଯ୍ୟକାନ୍ତ ବୋଲି। ବଅଁରପାଳ ଥାନା ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରାଇ 1 ଅକ୍ଟୋବର ଦିନ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପରିବାରବର୍ଗ ମୃତଦେହକୁ ଦେଖି ଆଜି ବଅଁରପାଳ ଥାନାରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ପରିବାରବର୍ଗଙ୍କ କହିବା ଅନୁସାରେ ଆଜିକୁ ପ୍ରାୟ 6 ମାସ ହେବ ମୃତକଙ୍କର ପିତା ମଧ୍ୟ ଘରଠାରୁ କିଛି ଦୂରରେ କ୍ଷତ ବିକ୍ଷତ ଅବସ୍ଥାରେ ମୃତଦେହ ମିଳିଥିଲା। ସୂର୍ଯ୍ୟକାନ୍ତଙ୍କର ଦେହରେ ପିନ୍ଧିବା ବସ୍ତ୍ର ନ ରହିବା ଓ ଦେହରେ କ୍ଷତ ଚିହ୍ନ ଥିବା ନେଇ ଏହିପରି ହତ୍ୟା ଅଭିଯୋଗ କରିଛନ୍ତି। ମୃତକ ପରିବାରବର୍ଗ ନ୍ୟାୟ ପାଇବା ନେଇ ଥାନାରେ ମୃତଦେହ ରଖି ଥାନାରେ ବସି ରହିଥିବା ଦେଖିବାକୁ ମିଳିଛି। ମୋର ରହିଛି କେବେ ଏମିତି କିଛି ହେଇନି, ସନ୍ଦେହ ଲାଗୁଛି। ମୋର ରହିଛି ହିନ୍ଦୁ କିଛି ଜାଣିନି କିନ୍ତୁ ସନ୍ଦେହ ଲାଗୁଛି ଆଉ, ମାନେ ଜେଲ ଗୋଟେ ହେଇଥିବ ଆଉ, ମର୍ଡର କରିଛନ୍ତି ଆଉ। ଶ୍ରଦ୍ଧାଞ୍ଜଳି ଭୁତିଆ, ସେ ଆକ୍ଚୁଆଲି ରବିବାର ଦିନସାରା ତା ମୁଡ଼ ଠିକ ଥିଲା। ଜଣେ ଖାଇବ ପିଇବ ଉଠିକି ସାଙ୍ଗେ ସାଙ୍ଗେ ଯାଇକି ସୁଇସାଇଡ଼ କରିବାଟା ଗୋଟେ ମାନେ ଇଏ ନୁହେଁ, ନର୍ମାଲ କଥା ଏଇଟା ନୁହେଁ ହେଲା। ତାପରେ ଯଦି ବି ସେ ଗଲା ପାଣିରେ ବୁଡ଼ିଲା, ତା ଦେହରେ ଡ୍ରେସ୍ କୁଆଡ଼େ ଗଲା, ଦେହରେ ମାନେ କିଛି ଦାଗ ନାହିଁ, ଖାଲି ନାକରେ ନାକକୁ ମାଡ଼ ହେଇଛି, ନାକରେ ବ୍ଲଡ଼ ହେଇଛି। ଆଉ ସେ ମୋ ବାପାଙ୍କର ବି ସେମିତି ହେଇଥିଲା, ବାପାଙ୍କର ବି ସେମିତି ମାର୍ଚ୍ଚ 12 ତାରିଖରେ ଘରୁ କୁଆଡ଼େ ପଳେଇଥିଲେ। ତାପରେ 15 ତାରିଖ ଗୋଟେରେ ଆମେ ତାଙ୍କର ଡେଡ଼ବଡ଼ି ପାଇଲୁ। ପାଇସାରିଲା ପରେ ଦେଖିଲୁ ତାଙ୍କ ଦେହରେ ମାନେ ଯେମିତି ହେଇଛି ମୋ ବାପାଙ୍କର, ପୁରା ଏକ୍ଜାକ୍ଟଲି ମୋ ଭାଇର ସେମିତି ହେଇଛି, ହତ୍ୟା ହେଇଛି। ମୁଇଁ ତା ମା ବାପାକୁ ମର୍ଡ଼ର କରିଦେଲେ, ମୁଇଁ ସନ୍ଦେହ କରୁଛି, ମୋ ପରିବାର ସନ୍ଦେହ କରୁଛି। ଜାଗା ବାଡ଼ି ନେଇ ଖାଇବେ ମୋ ଧନ ସମ୍ପତ୍ତି ବୋଲି ମୋତେ କ୍ଷୀଣ କରି ବଣ ସବୁ ଉଡ଼େଇଦେଲେ, ବାପାକୁ ନେଇଗଲେ, ପୁଅକୁ ନେଇଗଲେ। ମୋ ବିପଦକୁ ମୋତେ ଭୟ ଲାଗୁଛି, ବୋହୁ ଭୁଅ ହୁଁ ମୋ ଝିଅ ଅଛି, ମୋତେ ମାରି ପକାଇବେ, ଆଉ ମୋ ଜୀବନକୁ ଆଶା ନାହିଁ। ମୋ ଧନ ସମ୍ପତ୍ତି ଖାଇବେ ବୋଲି ଅନେଇଛି, ମୋ ସାଙ୍ଗରେ ଗଣ୍ଡଗୋଳ ପାଟିତୁଣ୍ଡ କରିକି ମାରିବା ହଣିବାକୁ ଧମକ ଦେଇଛି। ହଁ, ମଝିରେ ସେ ଆମର ଜାଗାରେ ସେ ରହୁଛନ୍ତି ବାହାରେ, ଧମକ ତେଲ କଲା ଗୁଣ୍ଡା ଫୁଣ୍ଡା ଆଣିଛି ରଖିଛି, ଡେଙ୍କାରେ ମୁନାଳରେ ଅଛି, ଗୁତୁମୁଳାରେ ଅଛି, ଏମିତି ସମସ୍ତେ କହିଦେଲେ। ବାହାରେ ରହୁଛି ସେ, ବାହାରେ ବମ୍ବେର ଆଲୁକୁଲାରେ ରହୁଛନ୍ତି, ମୋତେ ଧମକ ଦେଇଥିଲେ, ଗଣ୍ଡଗୋଳ ମୋ ସାଙ୍ଗରେ ଆଇ କରିଦେଲେ। ମେଡ଼ିକାଲ ଯାଇଥିଲି, ଝିଅ ଅପରେସନ୍ ହୋଇ ମୋ ପୁଅ ବହୁତ ଥିଲେ, ଧମକ ଦେଇକିରି ଯାଇଥିଲେ, ନାଇଁ ଆଗରୁ କରିନଥିଲି। ଆଉ ବାପାକୁ ନେଇଗଲେ, ମୋ ପୁଅକୁ ନେଇଗଲେ, ମୋତେ ବୋଇଛନ୍ତି ପୁଣି ମାରିଦେବେ, ମୋ ପୁଅ ବୋହୁକୁ ମାରିଦେବେ, ମୋ ଝିଅ ଅଛି, ମୋ ବଣସକୁ ନିପାତ କରିଦେବେ। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।